ମୋର ଘର ନାହିଁ, ଘର ଭାଙ୍ଗି ଯାଇଛି ବାପ, ମୁଁ ପଡ଼ିଛି ତାଙ୍କେ ଶୋଉଛି ଯେଉଁ ଶୀତ ଜାଗାର, ଆଉ ସରପଞ୍ଚ କହୁଛି ପାଞ୍ଚ ଘର ଯାଇ ସାରିଲା ପରେ କହିଲା ପରେ ଘର ପଡ଼ିଗଲା ପରେ ଖାଲି କହୁଛି ମୁଁ ଦେଖିବି ନା ଦେଇନାହାନ୍ତି ମୋର ନା କାଗଜପତ୍ର ନେଇଯାଉଛି, ତାକୁ ଚାପିକି ରଖିଛି ସରପଞ୍ଚ ତାକୁ ଦେଉନି, ଏଇଆ ଭଳିଆ କରୁଛନ୍ତି ଆଉ କ'ଣ। ରାଜ୍ୟରେ ଆବାସ ତ ପ୍ରତିଶ୍ରୁତି କାଗଜ କଲମରେ ସୀମିତ, ଗ୍ରାଉଣ୍ଡ ଜିରୋର ସ୍ଥିତି ଭିନ୍ନ। ଉଡ଼ିଗଲାଣି ଚାଳ ଛପର, ଭାଙ୍ଗିଗଲାଣି କାନ୍ଥ, କେତେବେଳେ ଯେ ଘର ସମ୍ପୂର୍ଣ୍ଣ ଗଳିପଡ଼ିବ ତାହା କହି ହେବନି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଶୀତ କାକରରେ ଜୀବନ ବିତାଉଛନ୍ତି କୁନି ବରାଳ, ବୟସ 70 ଛୁଇଁଲାଣି। ପୁଅ ନଥିବା ବେଳେ 3 ଝିଅକୁ ନେଇ ତାଙ୍କ ସଂସାର, ଘର ଖଣ୍ଡିଏ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ଆଜି ଯାଏ ତାଙ୍କ ଗୁହାରି କାହାରି କାନରେ ପଡ଼ିନି। ଓଲଟା ହିତାଧିକାରୀ ଲିଷ୍ଟରୁ ତାଙ୍କ ନାଁ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କୁନିଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ମା ଯାଇଥିଲେ ବିଡିଓ ପାଖକୁ, ବିଡିଓ ପାଖରୁ ଆସିଲା ପରେ କାଗଜ ବ୍ଲକକୁ ପଳି ଆସିଥିଲା, ଇନକ୍ୱାରି ଆସିଥିଲେ, ଇନକ୍ୱାରି କଲେ କହିଲେ କୁନି ବରାଳ କାହାନ୍ତି, କୁନି ଏଇଠି ମା ଅଛନ୍ତି, ଏଇଠୁ କହିଲେ କୁନି ବରାଳର କାଗଜ ଆସି ଆସିଛି, ମା କମ୍ପ୍ଲେନ୍ କରିଥିଲେ, ଘର ଅଭିଯୋଗ କରିଥିଲେ, ମୁଁ କହିନି ସେ ଇନକ୍ୱାରିକି ଟ୍ରାନ୍ସଫର କରିଦେଲେ ପରେ କଲା ପରେ ପୁଣି ଏଇଠି କହୁଛନ୍ତି ମୋ ମାଆର ନାଁ ନାହିଁ, ମୋ ମାଆ ତାଙ୍କର ଅପରାଧ କ'ଣ କରିଛି, ମୋ ମାଆ ତାଙ୍କର ବୁଢ଼ୀ ଲୋକଟେ, ମୋ ବିଧବା ଲୋକଟେ, ମୋ ମାଆ ନିହାତି ପାଇବାର ଠିକ୍ ନା ଠିକ୍ନି, ପଇସା ଲୋଭର ଲାଞ୍ଚ ଖୋଜୁଛନ୍ତି କି କ'ଣ ପାଇଁ ମୁଁ କେମିତି ଜାଣିବି, ମୋ ମାଆ ଗଲା ବେଳକୁ ମୋ ମାଆକୁ କହୁଛନ୍ତି ନା ନାହିଁ, ତ 1 ନମ୍ବର ନାଁ ଥିଲା ପାଇବାର ହକ, ଆଉ ସେକୁ କାଟି ଦେଇକି ଜୁଇଁ ନା ମୋ ସ୍ୱାମୀ ନାଁରେ ବସେଇଛନ୍ତି, ମୋ ସ୍ୱାମୀଟା ପାଇବାର ଠିକ୍ ନା। ହଁ, ଆମର ଇନକ୍ଲୁଜନ୍ ଲିଷ୍ଟ ଗତ ବର୍ଷ କରାହେଇଥିଲା, ଇନକ୍ଲୁଜନ୍ ଯେଉଁମାନେ ରହିଯାଇଥିଲେ ସେମାନଙ୍କ ନାଁ ପୁରା ହେଇଥିଲା, ଯଦି ସେ ସେତେବେଳେ ଯଦି ସେ ଆପ୍ଲିକେସନ୍ ଦେଇନଥିବେ କିମ୍ବା କେଉଁ ପରିସ୍ଥିତିରେ ସେ ରହିଗଲେ, ତାକୁ ଆମେ ଇନକ୍ୱାରି କରିକି ଏ 2 ଦିନ ଭିତରେ ମୁଁ ତାଙ୍କ ପଦକ୍ଷେପ ନେବି। ଏବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କଟକ ଜିଲ୍ଲା ବାଙ୍କି ବ୍ଲକ ବାଉଁଶପୁଟ ପଞ୍ଚାୟତର ବୃଦ୍ଧ ଦମ୍ପତି କୁନ୍ତଳା ଏବଂ ଅର୍ଜୁନ ପଣ୍ଡାଙ୍କ ଘର, ଆଜିକୁ 5 ବର୍ଷ ହେଲା ଘରର ମାଟି କାନ୍ଥ ଭାଙ୍ଗି ଯାଇଛି, ଘର ଚାଳରେ ବଡ଼ ବଡ଼ କଣା, ଦିନରେ ଖରା ରାତିରେ ତରା ଦେଖୁଛନ୍ତି, ବର୍ଷା ହେଲେ ଭଗବାନ ଭରସା। ଅନ୍ୟ ଲୋକଙ୍କ ବାରଣ୍ଡା ସାଜେ ଏହି ବୃଦ୍ଧ ବୃଦ୍ଧାଙ୍କ ଠିକଣା, ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ, ଏମିତିକି 2000 ଟଙ୍କା ବି ଦେଇଥିଲେ, ତଥାପି ଫଳସୁ। ସେପଟେ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ଘର ତ ଭାଙ୍ଗିଗଲାଣି, ଘର ଦ୍ୱାର ସବୁ ବର୍ଷା ହେଲେ ବର୍ଷା ହେଉଛି, ଘର ଦ୍ୱାରେ ରହି ହେଉନି, ୟା ଦ୍ୱାରେ ତା ଦ୍ୱାରେ ଯାଇକି ରହୁଛୁ, ଡାକୁଛନ୍ତି କେତେବେଳେ ଯାଉଛୁ, ଯଦି ମେଘ ପବନ ହେଲା ଇଏ ସେ ଡାକୁଛନ୍ତି ବି ଯାଇନୁ, ଆଉ ଘର ବି କରିପାରୁନୁ, ପୁଅ ଯୋଡ଼ିଏ ହେଇଥିଲେ ଯେ ସେ ମରିଗଲେ, ଝିଅ ଯୋଡ଼ିଙ୍କୁ ହିଁ ବାହାଘର କରିଦେଲି, ଏଇ ସରପଞ୍ଚକୁ କରିଥିଲୁ ଯେ ସିଏ ବି ଶୁଣିଲାନି, ତା ସିଏ ବି 2000 ଟଙ୍କା ବି ମୋଠୁ ନେଲା, ତଥାପି ବି ସେ ଶୁଣିଲାନି କି କହିଲା କ'ଣ ପକେଟରେ ରଖିଛି ଯେ ତତେ ଘର ଦେଇଦେବି, ଏମିତି କହିକି ସେ ବି ଶୁଣିଲାନି। ତାଙ୍କୁ ସୁବିଧା କରିବା ସକାଶେ ଆମକୁ ସରକାର ପଠାଇଛନ୍ତି, ଆମେ ସେମାନଙ୍କ କାମ କରିବା ପାଇଁ ଆସିଛୁ, ଯେତେ ସମ୍ଭବ ହେବ ଆମେ ସେମାନଙ୍କର କାମ କରିବୁ। ସେପଟେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୋଠ ଗାଁର ହେମ ମହାନ୍ତି, ବୟସ 72 ବର୍ଷ, ଘରଟିଏ ପାଇଁ ଧାଇ ଧାଇ ଚପଲ ଘୋରି ହୋଇଗଲାଣି, କେବଳ ମିଳୁଛି ପ୍ରତିଶ୍ରୁତି ହେଲେ ପୂରଣ ହେଉନି, ଶେଷରେ ଜୀବନର ବାକି ସମୟ ଭାଗ୍ୟକୁ ଆଦରି ଏହି ଚାଳ କୁଡ଼ିଆ ଘରେ ପଡ଼ି ରହିଛନ୍ତି। ମୋର କିଏ ନାହିଁ, ମୁଁ ସେ 500 ଟଙ୍କାରେ 5 କେଜି ଚାଉଳରେ ମୁଁ ବଞ୍ଚୁଛି, ମୋର କିଏ ଅର୍ଜିକି ଦେବାକୁ ନାହିଁ, ମୁଁ ବହୁତ ଦୁଃଖରେ ବଞ୍ଚୁଛି, ଆଉ ମୋ ସରପଞ୍ଚ କହିଲୁ କିଛି ଶୁଣିଲାନି, ଆଉ ତମେ ଘରବାସଟି ଦେବ ଟଙ୍କାଟି କରିଦେଲେ ମୁଁ ଘରଟା ଠିକଣା କରିଦେଲିକି ଜାଗା ଅନେଇଛି। ଆଉ ବାସହୀନଙ୍କୁ ଘର ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର, ହେଲେ ଏଠାରେ ଅଯୋଗ୍ୟଙ୍କୁ ଘର ପରେ ଘର ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ହଟହଟା ହେଉଛନ୍ତି, କଣ ଏମାନେ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ସରକାର ଯୋଜନାରେ ଘରଟିଏ ପାଇବା ପାଇଁ ରାଜ୍ୟ ସରକାର ଯେଉଁ ମାନଦଣ୍ଡ ତିଆରି କରିଛନ୍ତି, କଣ ତା ଭିତରେ ଏମାନେ ଆସୁନାହାନ୍ତି କି? ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ସହ କଟକ ନିଆଳିରୁ ଦେବବ୍ରତ ରାୟ ଓ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।